ସୋୟାବିନଟା ସନ୍ତୁଳା ହେଇଗଲା। ଏବେ ତାକୁ କାଢ଼ି ନେବା। କାଢ଼ି ନେଇକି ତାପରେ ତରକାରୀଟା ରାନ୍ଧିବା। ଫୁଲକୋବିଟାକୁ ଭାଜିବା। ସୋୟାବିନ କି କାଢ଼ି ପକେଇବା ସବୁ ବେଲା ଦିଅକୁ। ସୋୟାବିନ ଆମର ବାହାରିଗଲା। ଜାଳଟା ଦେବା। ଏବେ ସୋୟାବିନ ଭଜା ହେଇଗଲା ଆମର। କଡ଼ାଟା ନାଗି ଯାଇଛି, ଚୁଲିରେ ରନ୍ଧା ହେଇଯାଇଛି। ତେଲ ଦେବା, ଚୁଲି ଜଳେଇ ଦେବା। ଏବେ ଚୁଲି ଜଳେଇ ସାରିଲା ପରେ ତେଲ ପକେଇବା। ମାଲ କୋବିଟାକୁ ଛାଡ଼ିଦେବା। ସନ୍ତୁଳି ତାକୁ ଜାଳ କୁଆଡ଼େ ଗଲା? ଜାଳ ଦିଆହବ। ସାନବୁ ସୋୟାବିନ ଯେଉଁ କୋବିର ହଳଦୀ ଲୁଣ ଗୋଳେଇକି ବି ରଖନ୍ତି ନା? ଏଇ ଫୁଲକୋବିର ହଁ, ଜଣେ ଜଣେ ରଖନ୍ତି। ଆମେ ତ ତେଲରେ ଆଗେ ତାକୁ ଧୋଇ ଦେଇକିରି କାଟିଦେଇ ତେଲରେ ଭାଜି ଦିଅନ୍ତି। ଭାଜି ଦେଇକିରି ହଳଦୀ ଲୁଣ ଟିକେ ପକେଇ ଭାଜି କାଟିଦେଇକିରି ମଉଳି କରି କାଟିଦେଇ ରଖିଦେଇକିରି ସେମିତି କରିକି ତ ମସଲା କଷିକି ତରକାରୀ ଇଏ କରିଦେଇ ସାରିଲା ପରେ ତରକାରୀଟା କରିବା। ଜାଳିକି ଚୁଲିର ରୋଷେଇ କରିବାଟା ଭାରି କଷ୍ଟରେ ବାବା। ଗ୍ୟାସରେ ଯେମିତି କରିବୁ ନା। ଚୁଲିରେ ରାନ୍ଧିବାର ଅଲଗା ମଜା ହେଉଛି ନା। ଗ୍ୟାସରେ ରାନ୍ଧିବା ମଜା ଅଲଗା, ଚୁଲି ରାନ୍ଧିବା ମଜା ଅଲଗା। ଖାଲି ତରକାରୀଟା କରିଦେବା, ସରିଗଲା। କୋବିଟା ମଉଳିବା ଟିକେ କରିବା। ନାଗି ଉଠୁছিল ନିଆଁଟା। ତାତି ଯାଉଛି ପୁରା ହାତ ପୁରା। ଖରା ଦିନ ଆସିଗଲା, ଶୋଷ ଲାଗିବନି। ତାପରେ ମୋ ମୁଣ୍ଡ ଘୁରିବ। ପ୍ରେସର ଖାଇ ହେବ, ଲୁହ ହେବ। ଓହୋ ଚୁଲିରେ ରାନ୍ଧି ହେବନି। ଯାହାର ଗ୍ୟାସ୍ ତାର ଭଲ ନା। ଓ ମାଇ ଗଡ୍। ଆଉ ଟିକେ ତେଲ ଦେଇଦେବା। ପକେଇଦେବା, ସନ୍ତୁଳି ଦେବା ଭଲସେ। ସାନ ମାମୁଙ୍କର ବି ତରକାରୀ ଏବେ ରୋଷେଇ ହେବ। ମୁଁ କାଟିକୁଟି ରଖିଦେଇଥିଲି ବୋଲି ମୋର ଜଲ୍ଦି ହେଇଗଲା। କାଟିନାହାନ୍ତି, କାଟୁଛନ୍ତି। ତାପରେ ତାଙ୍କର ଆମ ଦୁହିଁଙ୍କର ତରକାରୀ ହେଇଯିବ। ତାପରେ ଖାଇମା ବସିକି ମିଶିକି। ଲାଗି ଉଠୁছিল। କଡ଼ା ନାଗି ଯାଉଛି। କଡ଼ା ଜାଳଟା ହେଇଯାଉଛି ନା। ହଁ ତ ନେଇ ମୁଁ ଯାଇପାରିବିନି ଏଠି ଚୁଲି କତିକି। ସନ୍ତୁଳି ତରକାରୀ କରିଦେବା। ଧୀରେ ଧୀରେ
ହାଇ ହେଇଯାଉଛି ନା ଜାଳ ଲୁହ କରିକି ଜାଳୁନା ସେ ଟିକେ ସିଝିବ ପ୍ରଭୁଟା ତେଲରେ ଭାଜିଦେଲେ ଟିକେ ଭଲ ଲାଗିବ। ମୁଁ ଅଧା ସୋୟାବିନ ଖାଇସାରିଲିଣି। ଅନ୍ତୁଳିଲା ବେଳେ ସୋୟାବିନ ଟିକେ ଲୁଣ ପକେଇ ଦେଇଥିଲେ ହେଇଥାନ୍ତା ଅଲଣା। ନା ପକେଇ ତରକାରୀରେ ପଡ଼ିବ ନା ମୁଁ ଆଉ ପକେଇନି ମନେ ରହିବ ନ ରହିବ ପକେଇ ଦେଇଥିବ ସିଆଣେ ପକେଇ ଦେଇଥିବ ଲୁଣିଆ ପଳେଇ ହେଇଯାଇଥିବ। କଢ଼ା ଆମର ପୁରା ଜଳିଗଲା। ବନ୍ଦ କରିଦେବା ଜାଳ ଏବେ ତାକୁ କାଢ଼ି ସାରିକି ତାପରେ କାଢ଼ିଦେବା କାଢ଼ିଦେଇ ତାପରେ ଭିତରୁ କାଢ଼ିଦେବା ସୋୟାବିନ ବେଲାକୁ ଖଣ୍ଡ ଖଣ୍ଡ କାଢ଼ିବା। ହେଇଗଲା ଜାଳିବା ଏବେ ପିଆଜ ପକେଇଦେବା। ଆଗରେ ପିଆଜ ପଡ଼େ ନା ତେଲ? ତେଲ ପଡ଼େ ପିଆଜ ବି ଆଗରେ ପକେଇଲେ ଚଳିବ। ଆମ ଗାଁର ଗୋଟେ ଡିଜାଇନ। ଆମ ଗାଁ ତ ମୁଁ ତ ଦେଖୁଛି ସବୁ ପ୍ରାୟ ଲୋକ ପିଆଜ ପକାଉଛନ୍ତି ତାପରେ ସେଇ ତେଲ ପକାଉଛି। ଟମାଟୋଟା କୁଆଡ଼େ ଗଲା ବେ ଚୁଲିଟା ଧୂଆଁ ଧୂଆଁ ବିରକ୍ତି କଡ଼ା ପୁରା ଆମର ପୋଡ଼ି ଯାଇଛି। ଆଉ ମିଟିଂ ହେବନି ସଇଲା ଦୁଇଟା ବେଳକୁ ଡାକିକି କ'ଣ କୁଢ଼ା ହାତ ଯେଉଁ ରୁମନେ ନା ନାଗିଗଲା ନିଆଁ ଯେଉଁ ଜାଳୁଛନ୍ତି ଭାରି ଇଏ ମୋର ଦରକାର ଜଳବେ ଚୁଲି ଟମାଟୋ ଛାଡ଼ିଦେବା ସେ ଟିକେ ନୋଟା ପଟା ମା ଖରା ଏବେଠୁ କେତେ ଜୋର କାଟିଲାଣି ଦେଖୁଛୁ ନା। ଶୀତ ଦିନରେ ରହି ହେଲାନି ଖରା ଦିନ ରହି ହେଲାନି ବର୍ଷା କ'ଣ କରିବ। ଆଜବେଷ୍ଟ ଘରେ ତ ରହି ହେଉନି ଜାଣି ମାଟି ଘରେ ଥଣ୍ଡା ଲାଗିବ ଏଇ ଗରମ ଦିନେ। ଆସିଲା ବେଳକୁ ସାଙ୍ଗ କ'ଣ ସେ ତା ଘରେ ଖାଇବାରେ ମୋତେ ପଟେ ପଚାରେ ମୁଁ ସେମିତି ଆମ ଘରେ ରହି ଖାଇଥିଲି ତାପରେ ପଚାରେ ଆଉ ସାଙ୍ଗ କ'ଣ ମୁଁ କହିଲି କଥା ହେଉଛୁ ତ ଯତ୍ନ ଦେଇଛି ତ ଅନ୍ନ ଦେଇଛି ତ କଥା ହେଉଛୁ ରସନ ଦେଇ ପଠେଇଲେ ଆସିଥିଲୁ ନା। ମୁଁ ସିରିଏଲ ଦେଖୁନି ତ ଆଉ ମୁଁ ତ ଯାଇନି
ସବୁ ବଟଣା ଦେଇଦେନି ନା କ'ଣ ମୁଁ? ଛି ପାଣି ଭଳିଆ ଥିଲା, ପାଣି ସବୁ ଡୁବୁ ବହୁତ। ହଳଦୀ ତ କାହିଁ ଆଣିନି, ଲୁଣ ଟିକେ ପକେଇଦିଏ। ଆଣିନୁ ନା ତେଲ ହଳଦୀ ଟିକେ ପକେଇଦିଏ। ଗୋଡ଼ ହାତ ପୋଡ଼ି ଯାଉଛି, କ'ଣ କରିବି? ଜାଳ ଭିତରୁ ଦେ କୁଦିଆମରେ। ସନ୍ତୁଳି ଦେଇ ଚଟୁଟା ତାତି ଯାଉଛି ରେ, ଚଟୁଟା କାଢ଼ିଦିଏ ଟିକେ ଥଣ୍ଡା ହେଇଯିବ। ଚଟୁ ଲାଗି ଯାଉଛି ରେ ସାରଟା ତ ଉଠି ବେଶୀ ହଳଦୀ ଖୋଦିଲୁ କ'ଣ ତରକାରୀ ପଡ଼ିଗଲା ଆଉ ପଡ଼ିଛି। ଆଜି ମନ ଆମର ଭିଡ଼ିଓ କେତେରେ ମନ, ସେଥିପାଇଁ ଭଲ ଲାଗୁଛି ଖରାପ ଲାଗେ, ଯାହା ବେଶୀ କିଛି ହୁଏନି। ଉଦେନ ଟିକେ ପାଣି ଛାଣି ଦେଲ ନା ଅଛି ଥାଉ। କ'ଣ ଛାବି ମତେ କ'ଣ ଶୋଷ ଶୋଷ ଲାଗିବ ତ ଏଇ ଦିନ ଆଉ, ଶୋଷ ତ ଲାଗିବ ଏଇ ଦିନିଆରେ। ଆଜି ବଟଣା ଦେଇଦେଇଛି, ଅଧିକ ରାଗ ହେଇଯିବ। ସାନ ବାହାରିଲୁ କୁଟାକେରେ ଟାଣିକି ସଇଲାଣି ଲୋ, ମୁଁ ଏଇଟା କଷୁଛି ସଇଲାଣି କାହିଁ। ହାତ ଚେଙ୍କା ଲାଗିଯାଇଛି ଆଜି, ପୁଣି ଚଟୁ ଧରି ପକେଇଛି। ଭାଉଜର ହେଲ୍ପ କରିବେ ନା, ଆସିନେ ସେ ବସନା ଦେଇ ସିଏ ତା ଭାଉଜକୁ ହେଲ୍ପ କରିନି କି, ଗାଡ଼ି ଦେଇ ହେଲ୍ପ କରୁଛି, ତାର ଆଉ ଟେନସନ୍ ରହିବନି। ହେଲ୍ପ କରୁଥିଲା ନାଇଁ, ହେଲ୍ପ କରୁଥିଲା ନାଇଁ, ଖାଲି ହେଲ୍ପ କରୁଥିଲା। ଆମର ଏପଟରେ ଆଉ ଗୋଟେ ତରକାରୀ ବସିଲାଣି, ଗୋଟେ ତରକାରୀ ହେଇ କଷା ଚାଲିଛି। କରୁନି ତମେ ବୋଲେ ଭିଡ଼ିଓ କାଢୁନି, କ୍ୟାମେରା କାର୍ଡ଼ ଯେଉଁଥିରେ ଫଟୋ ଉଠାଏ ସେଇଠି। ଡାଟା ଖୋଲିନି ନା ଡାଟା ନା ଖୋଲି କିଛି ପ୍ରୋବ୍ଲେମ୍ ନାହିଁ। ତରକା ରାଗ ହେଲେ ମୋ ବୋଉ ମୋତେ ବି ଖାଇଯିବ। ରାଗ କ'ଣ ଲାଗେ? କ'ଣ କରିବି କ୍ୟାମେରା କାର୍ଡ଼ ଏଇଟା ମାଣ୍ଡିକୁ ମଝି ମାଣ୍ଡି ଦେଇ ଦେଖା କଡ଼ାକୁ ଯାହା ରାନ୍ଧିବୁ ତାକୁ ହଁ କହିବୁ ଯେ ପରିବା ପକା ଦେଖା ଗ୍ୟାସ୍ ମାଣ୍ଡୁନି ମଝି ମଝିରେ ହଁ ମାଣ୍ଡି ଦେ ଗ୍ୟାସ୍ ଦେଖ ଚାରି ଭଜା ହେଉଛି, ତରକାରୀ ହେବ। ସୋୟାବିନ ଭଜା ହେଇସାରିଲେ ମସଲା କଷା ହେବ। ତରକାରୀଟା କଷିଦେଲେ ଭଲ ନା, ବଟଣାଟା କଷିଦେଲେ ପରିବା ପଡ଼ିବ। ଏବେ ପରିବା ପଡ଼ିଗଲା ସବୁ ଏବେ କଷିବା, କଷିକି ଭଲସେ ତାପରେ ତାକୁ ଘୋଡ଼େଇଦେବା। ତା କିଛି ସମୟ ପରେ ପାଣି ଦେଇକି ସନ୍ତୁଳା ହେବ ଭଲସେ। ସନ୍ତୁଳିଲା ପରେ ପାଣି ଦିଆଯିବ। ଥଣ୍ଡା ବଡ଼ର ଟେନସନ୍, ଚୁଲି ଆମର ଜାଳିକି ଚୁଲି ରୋଷେଇ ହେଉଛି। ଝାଳ ନାଳ ଆଣ୍ଠିଆ ଆମର, ଚୁଲି ବି ଜଳୁନି, ଲିଭି ଯାଉଛି। ଆମର ଚୁଲି ବି ଜଳୁନାହିଁ, ଲିଭି ଯାଉଛି, କ'ଣ କରିବା?
ହାନ ବୋଉ ତାର ଫୁଙ୍କୁଛି ଚୁଲି ମୋ ଚୁଲି ଜଳିଛି ତା ଚୁଲି ବି ଜଳିଗଲା ଝିଅ ହଇରାଣ ହଉଛୁ ରନ୍ଧା ସଇଲେ ଆମର ଟେନସନ୍ ଯିବ ନାହାନ୍ତି ଆମେ ଗରିବ ଅନୁଷ୍ଠାନ ଆମର ଚୁଲିରେ ନ ରାନ୍ଧିଲେ ନହେବ ଗ୍ୟାସ୍ ଟିକେ ସୁବିଧା କିଛି ଦେଉନି ସରକାରୀ ଆଉ ଭଲ ଡବଲ ଇଞ୍ଜିନ ସରକାର ଆମକୁ ଡବଲ ସାହା ହେଉନି ସବୁ ଡବଲ ରେଟ୍ ଏବେ ପନିପରିବା କତୁରୁ ଆଉ କ'ଣ ଖାଇବେ ଲୋକ କ'ଣ ସୁଭଦ୍ରା ଯୋଜନା ଦେଇ ସୁଭଦ୍ରା ତ ଯାହା ଦେଉଛି ସେ ବାଟେ ନେଇଯାଉଛି ଦେଉଛି ଯାହା ନେଇଯାଉଛି କେଉଁ ଆମକୁ ଢାଳି ପକାଉଛି କିଛି ଦେଇ ଲାଭ ନାହିଁ ଆମ ରୋଷେଇ ଦେଖନ୍ତୁ ଆମେ ଯେଉଁ ଭଳିଆ ରାନ୍ଧୁଛୁ ଆମକୁ କହିଦେବେ ଯେଉଁଠି ବି ଆମର ରୋଷେଇରେ ଭୁଲ ହେବ ଭୁଲ ଥିବ ଯଦି କହିଦେବେ ଆମର ଯେମିତି ଆମ ଗାଉଁଲିର ରୋଷେଇ ଆମେ ସେମିତି ରୋଷେଇ କରୁଛୁ ଗ୍ୟାସ୍ଟା ବଢ଼େଇ ଦେଲା ଆମେ ଆଉ ଭରି ପାରୁନୁ ଆମର ଚୁଲିରେ ରୋଷେଇ ହେଉଛି କଷ୍ଟ କରି ରନ୍ଧାବଢ଼ା କରୁଛୁ ଚୁଲି ରୋଷେଇ ଭଲ ଲାଗୁଛି ଆମକୁ ଆମର ଗ୍ୟାସ୍ ରୋଷେଇ ଆମକୁ ଭଲ ନୁହେଁ ପସନ୍ଦ ନୁହେଁ ଗ୍ୟାସ୍ ଆମର ବର୍ଷା ପାଣି ଦିନ ପାଇଁ ଗ୍ୟାସ୍ ଆଉ ଖରା ଦିନରେ ଆମର ଚୁଲି କୁଟା ଜାଳିକି ରୋଷେଇ ହେଉଛି ଆମର ଏବେ ଦେଖିବା ଆମ ତରକାରୀ କ'ଣ ହେଲା ଆମର ଆଗରେ ତରକାରୀ ହେଇଯିବ ସାନ ବୋଉରେ ତାର ଭଜା ଖୋଜା ଚାଲିଛି ତେଲ ପଡ଼ିଲା ତାର ଏବେ ତେଲ ପଡ଼ିଗଲା ତମ ଘରେ ଅମୃତଭଣ୍ଡା ରନ୍ଧା ହେଉଛି କି ନ ହେଉଛି ଆମ ଘରେ ଏମିତି ରନ୍ଧା ହୁଏ ଲାଗିଗଲାଣି ତରକାରୀ ନାଲା ଏକାଥରେ ପାଣି ଦେଇଦେବା ତ ପୁଡ଼ିଗଲା ନହେଲେ ଏକାଥରେ ନଅଟା ଏକାଥରେ ପାଣି ଦେବା କଷିଦେବା ବୋଲି ମାଲୋ କ'ଣ ଆଣିନୁ ମୁଁ କ'ଣ ଆଣିଛି ମୁଁ ଗୋଟିଏ ଆଣିଥିଲି ଦେଇଛି ଯାହା ମା କେତେ ମାଗି ଆଣିବି ତାହେଲେ ପାଣି ଦିଆହେଲା ତରକାରୀ ସିଝିଗଲା ପରେ ତରକାରୀ ହେଇଯିବ ଘୋଡ଼େଇ ଦିଏ ତରକାରୀ ହେବା ଯା ଆମେ ଜାଳିବା ପିଆଜ ଆଣିନୁ କୁଆଡ଼େ ଆଇଛି ରୋଷେଇ କରି ତ ଖାଲି କହୁଛି ଦେଖିଲା ପିଆଜ ଆଣିବାର ନା କାଟା ହେଇଗଲେ ମୋର ଟେନସନ୍ ଯିବ ତରକାରୀ 2-3 ଉତର ଆସିଲେ 10-20 ମିନିଟ୍ ପରେ ଯାଇ ଓହ୍ଲେଇଦେବା ହେଇଯିବ ତରକାରୀ ଆଳୁମଳି ସବୁ ସିଝିଯିବ ଜାଳ ଦେବା ମାଲୋ ଅପେକ୍ଷାର ଅନ୍ତ ଘଟିଲା ଦୌଡ଼ ପିଆଜ ଆଣେ ଦୌଡ଼ ଆମେ ତାର ପିଆଜ ଆଣିନି ରୋଷେଇ କଥା ଆଇଥିଲା ଦେଖିଲା ଦୌଡ଼ିଲା ପିଆଜ ଆଣିଥାଏ ମୁଁ ଗୋଟେ ତରକାରୀ ଛାଡ଼ି ଯାଇପାରିବିନି ପାଇଁ ହଁ ନେଇଛି ଧୂଆଁ ହେଉଛି ଏପଟରେ ମୋର ତରକାରୀ ଜାଳୁଛି ପାଣି ଦେଇ ଦେଇଛି